ବିଜେଡି ବିରୋଧରେ ବିଜେଡି, ଶଙ୍ଖ ଶିବିରକୁ ବଡ଼ ବିପଦ, ଦଳୀୟ ଅସନ୍ତୋଷ। ସଭ୍ୟ ସଂଗ୍ରହ ବେଳେ ପୁଣି ସାମ୍ନାକୁ ଆସିଲା ନେତା ନେତାଙ୍କ ବାଗ୍ ଯୁଦ୍ଧ। ଅନୁଗୁଳ, କଟକ, ବାଲେଶ୍ୱର ଓ ଯାଜପୁର ସବୁଠି ଅସନ୍ତୋଷ ଝାଡ଼ିଲେ ନେତା। ଯଦି ଆମ ପରିବାରକୁ ଟିକେଟ୍ ନ ଦିଆଯିବ ଆମେ ଦଳ ଛାଡ଼ିଦେବୁ, ଆଉ ଆମର 30-40 ହଜାର ପକେଟ୍ ଭୋଟ୍ ଅଛି, ଏ ବିଷୟରେ ସେ ଭୁବନେଶ୍ୱରରେ ମନ୍ତବ୍ୟ ଦେଇଥିଲେ। କେଉଁଠି ଶୀର୍ଷ ନେତୃତ୍ୱ ତ ଆଉ କେଉଁଠି ଜିଲ୍ଲା ସ୍ତରୀୟ ନେତାଙ୍କ ବିରୋଧରେ କଲେ ବିଶୋଧକାର। ଜଣେ ଦୁଇ ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯେଉଁମାନେ ରହିଲେ ଦଳ ପାଇଁ ଯେଉଁମାନେ ରକ୍ତ ଦେଉଛନ୍ତି ଦିନ ରାତି ଏକ କରୁଛନ୍ତି ସେମାନେ ଆଉ କୋଉଠୁ ପାଇବେ। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଅନୁଗୁଳ, କଟକ, ବାଲେଶ୍ୱର ଓ ଯାଜପୁର ସଭ୍ୟ ସଂଗ୍ରହ ଅଭିଯାନ ବେଳେ ସବୁଠି ଶଙ୍ଖ ଶିବିରରେ କମ୍ପନ। ସଭ୍ୟ ସଂଗ୍ରହ ଅଭିଯାନ କିପରି ସଫଳ ହେବ ତାକୁ ନେଇ ନବୀନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର। ଅନୁଗୁଳ ସଭାଘରଠାରେ ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିପରି ପରସ୍ପର ବିରୋଧରେ ବିଷୋଦ୍ଗାର କରିଥିଲେ ନେତା ଶୁଣନ୍ତୁ। ସେ ନିଜ ପରିଶ୍ରମ ବଳରେ ନେତା ହୋଇନାହାନ୍ତି, ଚାକିରି କରିଥିଲେ, ତେଣୁ ବାପାଙ୍କ ପରିବାରବାଦ ରାଜନୀତିରେ ସେ ରାଜନୀତିରେ ଆସିଛନ୍ତି। ନବୀନ ବାବୁଙ୍କ ନାଁରେ 4 ଥର ବିଧାୟକ ହେଲେ ଏବଂ ଚଳିତ ନିର୍ବାଚନରେ ତାଙ୍କ ଲୋକପ୍ରିୟତା ହ୍ରାସ ହେଲା, ଯେଉଁଥିପାଇଁ କି 6 ନମ୍ବର ପର୍ଯ୍ୟାୟରେ ଅନୁଗୁଳ ସିଟ୍ ଡିକ୍ଲାର ହେଲା ଏବଂ ତାଙ୍କୁ ଦଳ ପ୍ରତ୍ୟାଖ୍ୟାନ କଲା। ଟିକେଟ୍ ପାଇବା ନ ପାଇବା ଏଟା ଅଲଗା କଥା ନାହିଁ, ଏ ଦଳ ଗୋଟେ ଶୃଙ୍ଖଳିତ ଦଳ। ବର୍ତ୍ତମାନ ତ ମୁଁ ଦଳ କଥା କହିପାରିବିନି ଯେହେତୁ କମିଶନର ଚେୟାରପର୍ସନ ଅଛି, ତେଣୁ ଏଠି କୌଣସି ପ୍ରକାର କିଏ ଚାହିଁଲେ କିଛି ହେବନି। ଯେଉଁ ଲୋକ ଆପଣମାନେ କ୍ଲିଅର୍ ହୁଅନ୍ତୁ, ପବ୍ଲିକ ଯାହାକୁ ଚାହିଁବେ ସେ ହିଁ ଟିକେଟ୍ ପାଇ ଏ ଦଳରେ ପାଆନ୍ତି। କୌଣସି ଲୋକ, କୌଣସି ଲବି, କୌଣସି ରିଲେସନ ଏଠି କିଛି କାମ କରେନି। କଟକରେ ବି ସମାନ ସ୍ଥିତି। ଦଳର ସଭ୍ୟ ସଂଗ୍ରହ ଚାଲିଥିବା ବେଳେ ବିଶୋଧଗାର କରିଥିଲେ 14ର ବିଧାୟକ ସୌଭିକ ବିଶ୍ୱାଳ। ସୌଭିକ କହିଥିଲେ ଜଣେ ଦୁଇ ଜଣ ଲୋକ ରାଜ୍ୟରେ ସରକାର ଚଳାଉଥିଲେ, ଆଜି ଯେଉଁମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ସେହିମାନେ ହିଁ ଦଳର ନେତୃତ୍ୱ ନେଉଛନ୍ତି। ସେପଟେ କଟକ ଜିଲ୍ଲା ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଜେଡିକୁ ବାଏ ବାଏ କରିଛନ୍ତି। ଦଳୀୟ କର୍ମୀ କେମିତି ପାଇବେ? ଜଣେ ଦୁଇ ଜଣ ଯଦି ସରକାର ଚଲେଇବେ ଆଉ ଦଳୀୟ କର୍ମୀ ନେତା ଯେଉଁମାନେ ରହିଲେ ଦଳ ପାଇଁ ଯେଉଁମାନେ ରକ୍ତ ଦେଉଛନ୍ତି ଦିନ ରାତି ଏକ କରୁଛନ୍ତି ସେମାନେ ଆଉ କୋଉଠୁ ପାଇବେ? ବାଲେଶ୍ୱରରେ ଅଲଗା ଅଲଗା ହୋଇଥିଲା ସଭ୍ୟ ସଂଗ୍ରହ ଅଭିଯାନ। ଗୋଟିଏ ପଟେ ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ କରିଥିବା ବେଳେ ଅନ୍ୟପଟେ ସମାନ୍ତରଳ ସଭା କରିଥିଲେ ଶଶି ସାହୁ। ଏପରିକି ତାଙ୍କୁ କାର୍ଯ୍ୟକ୍ରମକୁ ଡକାଯାଇନଥିବା କହି ସୋସିଆଲ ମିଡିଆରେ ଜ୍ୟୋତିଙ୍କ ଉପରେ ବର୍ଷିଥିଲେ ଶଶି। ଯାଜପୁରରେ ସଙ୍କଟରେ ପଡ଼ି 3 ପରିବାର ଏକାଠି ହେବାର ବାର୍ତ୍ତା ଦେଇଛନ୍ତି ବବି। ପୂର୍ବରୁ ଆମ ଭିତରେ ବିବାଦ ଥିଲା, ହେଲେ ଏବେ ବିଜେଡିମାନେ ବବି ଜିତୁ ଡାନି ବୋଲି ସେ କହିଛନ୍ତି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯେଉଁଥିପାଇଁ କି କୋଉଠି ନା କୋଉଠି ପ୍ରୋବ୍ଲେମ ହେଇଯାଇଛି, କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ, ବବି ଜିତୁ ଜିତୁ ଡାନି ବିଜେଡି ଏଇଠି ଅଛୁ, ଯାଜପୁର ମାନେ ବିଜେଡି। ଯାଜପୁର ଗସ୍ତ ବେଳେ ନାଁ ନ ନେଇ 3 ପରିବାର ଯାଜପୁରକୁ ଦୁର୍ନୀତିର ଗଡ଼ ସଜାଇଛନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେହି ରାଜନୈତିକ ଦଳ, ସେହି 3ଟି ପରିବାରର କାହାଣୀ ଯଦି ଆମେ ଦେଖିବା ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି, ଏ ଯାଜପୁରକୁ ଆଜି ବହୁତ ଉଚ୍ଚକୁ ନେଇଯାଇଛନ୍ତି। ଏକ ହେବାର ବାର୍ତ୍ତା ସିନା ଦେଉଛନ୍ତି ବବି, କିନ୍ତୁ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହି ଅଲ୍ ଇଜ୍ ନଟ୍ ୱେଲ୍ର ବାର୍ତ୍ତା ଦେଇଛନ୍ତି ଜିଲ୍ଲାର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ। ମୁଁ ଏଭଳି ରାଜନୀତି କାର୍ଯ୍ୟକ୍ରମ କିଛି ଜଣ ନିବୃତ୍ତ ନେଇଛି, ସମସ୍ତ ଲୋକଙ୍କୁ ସେଥିରେ କୌଣସି ମତାମତ ଦେବାକୁ ମୁଁ ଚାହେଁ। ମୁଁ ସେ ସଂକ୍ରାନ୍ତରେ କୌଣସି ମତାମତ ରଖିବାକୁ ଚାହେଁ ନା, ଗଭର୍ଣ୍ଣମେଣ୍ଟ କର୍ମକର୍ତ୍ତା ସେମାନେ କହିପାରିବେ। ତେବେ ବିଜୁ ଜନତା ଦଳରେ ନେତାଙ୍କ ଭିତରେ କନ୍ଦଳକୁ ନେଇ ଭିନ୍ନ ଢଙ୍ଗରେ ମତ ରଖିଛନ୍ତି ପ୍ରଶାନ୍ତ ମୁଦୁଲି। ସାଧାରଣ ନିର୍ବାଚନ ଏ ନିକଟ ଅତୀତରେ ଯାଇଛି, ନିର୍ବାଚନ ପରେ ସ୍ୱାଭାବିକ ଭାବରେ କିଛି ବାଦ ବିସମ୍ବାଦ ସମସ୍ତ ଦଳରେ ଥାଏ ଏବଂ ଏତେ ବଡ଼ ଦଳରେ ନେତା ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ। ତା ଭିତରେ ମାନମନନ୍ତର ରହିବା, ଆକ୍ଷେପ ପ୍ରତ୍ୟାକ୍ଷେପ ରହିବା ଏ କିଛି ବଡ଼ କଥା ନୁହଁ, କିନ୍ତୁ ଦଳ ଏକ ଅଛି, ଦଳ ଏକ ରହିବ। ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ କହିଥିଲେ 6 ମାସ ମଧ୍ୟରେ ଭାଙ୍ଗିଯିବ ବିଜେଡି, ଆଉ ଦଳରେ ବର୍ତ୍ତମାନ ଲାଗି ରହିଥିବା ସ୍ଥିତି ତାହାର ବଡ଼ ସଙ୍କେତ ବୋଲି ଚର୍ଚ୍ଚା ହେଉଛି। ଅନୁଗୁଳରୁ ତପନ ଦାସ, ବାଲେଶ୍ୱରରୁ ସଞ୍ଜୟ ମହାଳିକ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।